ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନାବାଳିକାକୁ ଦୁଇ ମହଲା ଉପରୁ ଫିଙ୍ଗିଦେଲେ। ଉତ୍ତରପ୍ରଦେଶ ମଥୁରାର ଜଣେ 17 ବର୍ଷୀୟ ନାବାଳିକାକୁ ଦୁଇ ମହଲା ଛାତ ଉପରୁ ଫିଙ୍ଗି ଦେଇଛନ୍ତି। ଛାତ ଉପରୁ ଫିଙ୍ଗିବାର ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ସମ୍ପୃକ୍ତ ମହିଳା ମଥୁରା ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ ହୋଇଥିଲା ବେଳେ ଅନ୍ୟ ଜଣଙ୍କୁ ପୋଲିସ ଖୋଜୁଛି। ପ୍ରେମପାଲ ସିଂ ନାମକ ଏକ ପରିବାର ମଥୁରାର ଛତ ଅଞ୍ଚଳରେ ରହନ୍ତି। ପୀଡ଼ିତା ପ୍ରେମପାଲଙ୍କ ଝିଅ। ପୀଡ଼ିତାଙ୍କ ଭାଇ କହିଛନ୍ତି ଅଭିଯୁକ୍ତମାନେ କିଛି ଦିନ ହେଲା ତାଙ୍କ ଭଉଣୀଙ୍କୁ ହଇରାଣ କରୁଥିଲେ ଓ ଦୁର୍ବ୍ୟବହାର ମଧ୍ୟ ଦେଖାଇ ଦେଇ ଆସୁଥିଲେ। ତେବେ ଗତକାଲି ରାତି ପ୍ରାୟ 8ଟା ବେଳେ ତାଙ୍କ ବାପାଙ୍କ ନମ୍ବରକୁ ଅଜଣା ନମ୍ବରରୁ କଲ୍ ଆସିଥିଲା ଓ ସେମାନେ ଠିକଣା ପଚାରିଥିଲେ। ଏହାର କିଛି ସମୟ ପରେ 3 ଜଣ ଲୋକ ଏକ ମୋଟରସାଇକେଲରେ ଆସି ତାଙ୍କ ଘରେ ଜବରଦସ୍ତି ପଶିଥିଲେ। ସମସ୍ତଙ୍କୁ ଦୁର୍ବ୍ୟବହାର କରିବା ସହ ଭଉଣୀଙ୍କୁ ବାଲକୋନିକୁ ଜବରଦସ୍ତି ନେଇଯାଇଥିଲେ। ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ଅତି ନିର୍ଦ୍ଦୟ ଭାବେ ତାକୁ ତଳକୁ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତମାନେ ବିହାର ଅଞ୍ଚଳର ହୋଇଥିବ ବୋଲି ପୁଲିସ କହିଛି। ତେବେ ସେମାନଙ୍କୁ କିଏ ସୁପାରି ଦେଇଥିଲା, ଏହା ପଛରେ କ'ଣ ଶତ୍ରୁତା ରହିଛି, ଏ ସମ୍ପର୍କରେ ତଦନ୍ତ ଚାଲିଛି ବୋଲି ପୁଲିସ ସୂଚନା ଦେଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଜଣେ ନାବାଳିକାକୁ ଦୁର୍ବୃତ୍ତମାନେ ଆସିକି ବାଲକୋନିରୁ ତଳକୁ ଫୋପାଡ଼ି ଦେଇଛନ୍ତି, ଯେଉଁଥିରେ ସେ ବହୁତ ଜୋରରେ ଇଞ୍ଜୁର୍ଡ଼ ହୋଇଛନ୍ତି, ଯାହାଫଳରେ ସେ ମଥୁରା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ହିଁ ମଥୁରାରେ ଜଣଙ୍କ ଫ୍ୟାମିଲି ସହିତ, ଯେଉଁ ପ୍ରେମଲାଲଙ୍କ ପରିବାରଙ୍କ ସହିତ ନିଶ୍ଚିତ ଭାବରେ ଘଟିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥାଏ। ଯଦି ଲାଗିଥାଏ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ରହୁଛି, ନମସ୍କାର।